ସକାଳୁ ସକାଳୁ ଆଜି ମାଆକୁ ନେଇକି ଆମେ ବସ୍‌ରେ ବସେଇଦେଲୁ ଆଉ ଆମେ ବି ବାହାରି ପଡ଼ିଲୁ ଭୁବନେଶ୍ୱର ଅଭିମୁଖେ। ତ କିଛି ସମୟ ପରେ ଦେଖିବେ ଆମେ ଗାଁ ପାର କରିଲୁ। ଗାଁ ପାର କଲା ପରେ ଆସିକି ମାଆକୁ ବସ୍‌ରେ ବସେଇଦେଲୁ। ବସ୍‌ରେ ବସେଇ ଆମେ ଆସି ପଥରଗଣି ମାଆଙ୍କ ପାଖରେ ପହଞ୍ଚିଲୁ। ମାଆଙ୍କ ପାଖରେ ଟିକେ ରହି ଟିକେ ନମସ୍କାର କଲୁ, ମାଆଙ୍କ ସିନ୍ଦୂର ନେଲୁ। ସିନ୍ଦୂର ନେଇ ଟିକେ 5 ମିନିଟ୍ ରେଷ୍ଟ କରି ଆମେ ପୁଣି ଥରେ ନିଜ ନିଜ ହେଲମେଟ୍ ପିନ୍ଧି ପକେଇଲୁ ଆଉ ରେଡ଼ି ହେଇଗଲୁ ପୁଣି ଥରେ ଆଗକୁ ଯିବା ପାଇଁ। ତ ପଥରଗଣି ମାଆଙ୍କ ପାଖରେ ସମସ୍ତେ ଆମର ଯିଏ ବି ପଟ୍ଟାମୁଣ୍ଡେଇ ଲୋକ ସମସ୍ତେ ଆସି ରୁହନ୍ତି, ଟିକେ ନମସ୍କାର କରି ଯାଆନ୍ତି। ଆମେ ସେୟା କଲୁ। ଆସି ପହଞ୍ଚିଲୁ ତିନିମୁହାଣୀ ପାଖରେ। ତିନିମୁହାଣୀରେ ଆସି ଟିକେ ଆମେ ଏଇ ଦୋକାନରେ ଆମେ ଟିକେ ଖାଇବା ଖାଇଲୁ। ତ ତାପରେ ଆମେ କେନ୍ଦ୍ରାପଡ଼ାକୁ ଟାଟା ବାଏ ବାଏ କରି ଆମେ ଆଗକୁ ଚାଲିଲୁ। ଆଗକୁ ଆସିଲା ପରେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଆସି ପହଞ୍ଚିଲୁ ଆମେ କଟକରେ। କଟକ ମହାନଦୀ ପୋଲ ଉପରେ। ତ ତା'ର ଭ୍ୟୁଟା ଆମକୁ ବହୁତ ଭଲ ଲାଗେ ମହାନଦୀ ପୋଲର। ତାପରେ ଟିକେ ସମୟ ଆଗକୁ ଆସିଲା ପରେ କଟକର ରେଲୱେ ଷ୍ଟେସନ୍ ପାର କଲୁ। କଟକ ରେଲୱେ ଷ୍ଟେସନ୍ ପାର କଲା ପରେ ଟିକେ ଆଗକୁ ଆସି ଦେଖିଲୁ କି ଦୁଇଟା ମଉସା ମାଉସୀ ଦୁଇ ଜଣ ଆଗ ଦେଖିପାରୁଥିବେ ଯେ ଯାଉଛନ୍ତି। ସେ ବହୁତ ଜୋରରେ ଗାଡ଼ି ଚଲେଇ ଯାଉଥିଲେ। ଟିକେ ସାଇଡ଼୍ ଫାଇଡ଼୍ ମାରି କିଛି ମାନୁ ନଥିଲେ, ଚାଲି ଯାଉଥିଲେ। ତାଙ୍କୁ ମୋତେ ବି ଦୁଇଥର ଖଣ୍ଡେ ଓଭରଟେକ୍ କଲେ। ମୁଁ ବି ମଉସାଙ୍କୁ କହିଲି ମଉସା ଧୀରେ ଚଲାଅ, ଗାଡ଼ି ଜାମ୍ ଅଛି ଆଜି। ତ ସେ ନ ଶୁଣିକି ଦେଖିବେ ଟ୍ରାଫିକ୍ରେ ବସି ବାସି ପଳେଇଲେ। ଯାଇକି କିଛି ବାଟ ଯାଇ ଦେଖିଲା ପରେ ମଉସା ମାଉସୀ ଦୁଇ ଜଣ ପଡ଼ିଛନ୍ତି ଆଉ ଖଣ୍ଡିଆ ଖାବରା ହେଇଯାଇଛନ୍ତି, ପୁରା ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ସେଥିପାଇଁ ଟିକେ ମନ ଦୁଃଖ ହେଲା। ତଥାପି କ'ଣ କରିବା, ଆଗକୁ ଯାଉଁ ଯାଉଁ ପହଞ୍ଚିଲୁ ଯାଇ ଆମେ ପାହାଳ ପାଖରେ। ତ ପାହାଳ ପାଖରେ ରସଗୋଲା ଖାଇବାରେ ତ ଇଚ୍ଛା ଥିଲା କିନ୍ତୁ ଟାଇମ୍ ଅଭାବ ଥିଲା। ତ ସେଥିଲାଗି ଆମେ ଭାବିଲୁ କି ନାଇଁ ଆଜି ପଳେଇବା ଆଗକୁ। ଆଗକୁ ଆସିଲୁ। ଆଗକୁ ଆସିଲା ପରେ ଗୋଟେ ଦେଖିପାରୁଥିବେ ଆପଣ ଗୋଟେ ବିଲ୍ଡିଂ ପଡ଼ିବ, ନୂଆ ବିଲ୍ଡିଂ, ଯେଉଁଟାକି ଆମେ ଯେବେଠାରୁ ପହଞ୍ଚିଲା ବେଳକୁ ମାଆ ଆସି ରସୁଲଗଡ଼ରେ ପହଞ୍ଚି ଯାଇଥିଲା। ମାଆକୁ ନେଇ ଆସି ଆମେ ଘରେ ପହଞ୍ଚିଗଲୁ।